ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଧୁନିକ ମଣିଷ ମାନବ ଚନ୍ଦ୍ର ପୃଷ୍ଠରେ ନିଜର ସ୍ଥିତି ଜାହିର କରିବାକୁ ପ୍ରତିଯୋଗିତା ଆରମ୍ଭ କରିଥିବା ବେଳେ ଅନ୍ୟପଟେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମଣିଷ ମଣିଷକୁ ସମାଜରୁ ବାସନ୍ଦ କରିବା ଏକବିଂଶ ଶତାବ୍ଦୀର ଆଧୁନିକତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଚିକିତ୍ସା କ୍ଷେତ୍ରରେ ବିଜ୍ଞାନ ଯେତେ ଆଗକୁ ବଢ଼ିଥିଲେ ମଧ୍ୟ ସଚେତନତା ଅଭାବରୁ ତୃଣମୂଳ ସ୍ତରର ବା ଗ୍ରାମାଞ୍ଚଳରେ ବସବାସ କରୁଥିବା ମଣିଷ ବିଭିନ୍ନ ସମୟରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ତଥା ଅସାମାଜିକ ଲୋକଙ୍କ ସଂସ୍ପର୍ଶରେ ଆସି ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଚିକିତ୍ସା ବିଜ୍ଞାନ ଯେ ମଣିଷକୁ ଜୀବନ ଦାନ ବ୍ୟତୀତ ଅନ୍ୟ ସବୁକିଛି ଯୋଗାଇ ଦେବାରେ ସମ୍ଭବପର ହୋଇପାରିଛି, ତଥାପି ଗାଁ ଗହଳିରେ ଲୋକମାନେ ସଚେତନତା ଅଭାବରୁ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଏବେ ବି ଜର୍ଜରିତ। ଏମିତି ଏକ ଛାତିଥରା ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସୋହେଲା ବ୍ଲକ ଅନ୍ତର୍ଗତ ପେଟୁପାଲି ଗ୍ରାମରେ। ଜାତି ସମାଜ ନାଁରେ କିଛି ଅସାମାଜିକ ଲୋକ ରାକ୍ଷସ ସାଜି ଏକମାତ୍ର ପୁଅଠାରୁ ରୁଗ୍ଣ ବାପାଙ୍କୁ ଅଲଗା କରାଇ ଜଙ୍ଗଲରେ ଛାଡ଼ିବାକୁ ବାଧ୍ୟ କରିଥିଲେ। ସୂଚନା ମୁତାବକ ବରଗଡ଼ ଜିଲ୍ଲା ମେଳଛାମୁଣ୍ଡ ଥାନା ଅନ୍ତର୍ଗତ ପେଟୁପାଲି ଗ୍ରାମର ହରିବରିହା ଗତ ଜୁଲାଇ ମାସ 8 ତାରିଖ ସନ୍ଧ୍ୟା ସମୟରେ ଶୌଚ ପାଇଁ ପଦାକୁ ବାହାରିଥିବା ସମୟରେ କୁକୁର କାମୁଡ଼ିବାର ଶିକାର ହୋଇଥିଲେ। ପରିବାର ଲୋକ କହିଲେ ତାଙ୍କର ସ୍ତ୍ରୀ ବସନ୍ତ ବରିହା ଦୀର୍ଘ 20 ବର୍ଷ ଆଗରୁ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିସାରିଥିବା ବେଳେ ବର୍ତ୍ତମାନ ଏକମାତ୍ର ପୁଅ ପ୍ରଶାନ୍ତ ବରିହା ବାପାଙ୍କ ଚିକିତ୍ସା କରିବା ପାଇଁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରବର୍ତ୍ତୀ ସମୟରେ ଉନ୍ନତମାନର ଚିକିତ୍ସା ପାଇଁ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହାୟତାରେ ବୁର୍ଲା ବଡ଼ ମେଡିକାଲକୁ ନେଇଯାଇଥିଲା। ବୁର୍ଲାରେ 10 ଦିନ ଚିକିତ୍ସା ହେବା ପରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଘରକୁ ଫେରାଇ ଆଣି ପାଖ ଚିକିତ୍ସାଳୟରେ ନିୟମିତ ଭାବରେ ସାଇକେଲ ସାହାଯ୍ୟରେ ନେଇ ଡ୍ରେସିଂ କରୁଥିଲା, କିନ୍ତୁ ଏତିକିରେ ତାର ଦୁଃଖ ସରେ ନାହିଁ। କ୍ଷତ ସ୍ଥାନକୁ ଅନେକ ଦିନ ବିତି ଯାଇଥିବାରୁ କ୍ଷତରେ କେଇ ଗୋଟା ପୋକ ସୃଷ୍ଟି ହୋଇଥିଲେ। ଏକଥା ସାଧାରଣରେ ପ୍ରଘଟ ହେବାରୁ ତାଙ୍କ ଜାତି ତଥା ବିଞ୍ଝାଲ ସମାଜର ବଡ଼ ପଣ୍ଡାମାନେ ତାଙ୍କୁ ସାମାଜିକ ବାସନ୍ଦ ଭଳି କଠୋର ଦଣ୍ଡରେ ଦଣ୍ଡିତ କରିଥିଲେ। ଦଣ୍ଡାଦେଶ ପାଇବା ପରେ ନିରୁପାୟ ଏକମାତ୍ର ପୁଅ ବାଧ୍ୟ ହୋଇ ଜଙ୍ଗଲରେ ଏକ କୁଡ଼ିଆ ଘର କରି ଛାଡ଼ି ଆସିଥିଲା ବାପାଙ୍କୁ। କେବଳ ସେତିକି ନୁହେଁ, କାଳେ ସେ ଗାଁ ଭିତରକୁ ଚାଲିଆସିବେ ତେଣୁ ସାମାଜିକ ନିଷ୍ଠୁର ନିର୍ଦ୍ଦେଶ କ୍ରମେ ତାଙ୍କର ଗୋଟିଏ ଗୋଡ଼କୁ ସେଇଠି ବାନ୍ଧି ଦିଆଯାଇଥିଲା। ଅସହାୟ ପୁଅ ପାଖରେ ଥିବା ପଡ଼ୋଶୀଙ୍କଠୁ ମାଗି ଆଣି ପିତାଙ୍କ ପାଖକୁ ଖାଇବା ସାମଗ୍ରୀ ପହଞ୍ଚାଇବା ସଙ୍ଗେ ସଙ୍ଗେ ଟଙ୍କା ଧାର କରି ଜାତି ଭାଇଙ୍କୁ 10,000 ଟଙ୍କା, ଏକ ଗାରଡ଼ ସାଙ୍ଗକୁ 6 ଗୋଟି କୁକୁଡ଼ା ସହ ମଦ ମାଂସର ଆସର ଜମାଇ ଭୋଜି ଭାତର ଆୟୋଜନ କରି ପାଖ 5 ଖଣ୍ଡ ଗାଁର ଶତାଧିକ ବ୍ୟକ୍ତିଙ୍କୁ ଖାଇବାକୁ ଦେଇ ଜାତି ଭାଇଙ୍କ ସହିତ ପୁନର୍ବାର ସାମିଲ ହୋଇଥିଲା। ଯେଉଁଥିରେ ତାକୁ ମୋଟ 20,000 ଟଙ୍କା ଖର୍ଚ୍ଚାନ୍ତ ହେବାକୁ ପଡ଼ିଥିଲା। ଜଣେ ସଚେତନ ନାଗରିକଙ୍କଠୁ ହରିବରିହାଙ୍କ ଏଭଳି ମର୍ମନ୍ତୁଦ କାହାଣୀର ଅଶ୍ଳୀଳ ବୟାନ ଶୁଣି ଘଟଣାସ୍ଥଳକୁ ପହଞ୍ଚିଥିଲା ସଂକଳ୍ପ ପରିବାର ଏବଂ ଜୀବିତ ଅବସ୍ଥାରେ ପୋକ ପିମ୍ପୁଡ଼ି ଗ୍ରାସ କରୁଥିବା ହରିବରିହାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼କୁ ଆଣି ଚିକିତ୍ସା କରିବା ପାଇଁ ଭର୍ତ୍ତି କରିଛନ୍ତି। ଏକବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକରେ ପ୍ରାରମ୍ଭ କାଳରେ ଶିକ୍ଷା, ସଂସ୍କୃତି, ସଭ୍ୟତା, ସଚେତନତାର ଅଗ୍ରଗତି ପାଇଁ ଆମେ ଗର୍ବ ଅନୁଭବ କରୁଥିବା ବେଳେ ଜାତି ସମାଜର ବଡ଼ପଣ୍ଡାମାନେ ଏପର୍ଯ୍ୟନ୍ତ ନିରୀହମାନଙ୍କୁ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଶାରୀରିକ, ମାନସିକ, ଆର୍ଥିକ ପ୍ରତ୍ୟେକ ଦିଗରେ ବଳାତ୍କାର କବଳିତ କରୁଥିବା ଏହା ଏକ ନଗ୍ନ ଅମାନବୀୟ ନିଦର୍ଶନ ନୁହେଁ କି? ମୋ ନାଁ ପ୍ରଶାନ୍ତ ବରିହା, ମୁଁ ପେଟୁପାଲି ଗ୍ରାମର। ମୋର ବାପା କୁକୁର ଚାବଲା ପରେ ବରଗଡ଼ ଖେଦାପାଲି ହସ୍ପିଟାଲରେ ରଖିଥିଲି। ସେ ଜାଗାରେ 8 ଦିନ ରଖିଲୁ।
ଭଲ୍ ନି ହେଲେ କି ତାପରେ ଗାଁର ସରପଞ୍ଚ ସମସ୍ତେ ଆସିକରି କହିଲେ କି ବୁଲ୍ଲା କି ନିଏ ଭୀମସାର କି ବୋଲି, ଆଉ ସେମାନେ ବି ମୋତେ ବହୁତ ସାହାଯ୍ୟ କରିଥିଲେ, ଆଉ ଆମର MLA ସୁଶାନ୍ତ ସିଂ ବି ସେ ଗାଡ଼ି ପଠେଇ ନେଇଥିଲେ ଆମ୍ବୁଲାନ୍ସଟି, ସେ ଆମ୍ବୁଲାନ୍ସରେ ମୁଇଁ ମୋର ବାପାକୁ ନେଇଥିଲି, ରଖିଥିଲି ବିଲ ବହୁତ ଦିନ 15 ଦିନ ବୁର୍ଲାରେ ଭୀମସାର ବୁର୍ଲା ହସ୍ପିଟାଲରେ, ଆଉ ଆସିଲି ଘରକେ ତାହାକୁ କେୟାର ନେଉଥିଲି ଯତ୍ନ ପାତନ, କିନ୍ତୁ ତଥାପି ବି ତାଙ୍କର ଗୋଡ଼ ଭଲ ନି ହେବାର, ତାପରେ ମୁଁ ପଇସା ପତ୍ରର ବହୁତ ଅସୁବିଧା ହେଲେ ମୁଇଁ ଏନି କରିପାରିଲି ନ, ଏଇଟା କ୍ଷେତେ ଆଣିକରି ରଖିନିଛେ ତାହାକୁ। ମାସେର ପୂର୍ବରୁ ଆମେ ବୁର୍ଲା ଭୀମସାରରେ ରଖିଥିଲୁ, ସେନୁ ଭଲ ନି ହେଲେ ଘରକେ ଆଣିଲି ମୋ ବାପାକେ, ଆଉ ଯାତ୍ରୀ ବେଲେ ତ କହିଲେ କି ଯେତେବେଳେ କିରା ହେଇଯାଇଥିଲା ଜେଟ୍ଟି ହେବାରକେ ପଡ଼୍ବା ବୋଇଲି, ଆଉ ମୁଇଁ ହଁ ଜାତିରେ ଯେହେତୁ ଅଛେ ଜାତି ଜାଣେ କହିବେ ମାନମି ବୋଇଲି, ଆଉ ଜେତ୍ ହେଲୁ, ଜେତ୍ କଲି ମୋତେ, ଆଉ ମେଲଛା ବୁକା ଖୁଆଇ ଖୁଆ କରି ଏମିତି ହିଁ ତ ସବୁ ମୋର ଯାହା ଥିଲା ପଇସା ପତ୍ର ସରିଗଲା। ତାପରେ ତଥାପି ପେପର୍ ଆଣିଲି, ମୁଇଁ ପେପର୍ ମାରିସି ସୁମନ୍ତ ମେହର ମୋର ଅନର୍ ଅଛନ୍ ପେପର୍, ସେ ମାଲିକ ମୋତେ ଦେଇଥିଲେ 10,000 ଟଙ୍କା, ଯେ ମୁଁ ସେ 10,000 ଟଙ୍କାକେ ଲଗେଇକରି ଏଇଟା ଜେତ୍ ହେଇଥିଲୁ। ତଥାପି ବି ମୋର ବାପାର ତାଙ୍କର କିଛି ପରିବର୍ତ୍ତନ ନି ହେଇପାର୍ବାର ସେ ଗୋଡ଼ର, ଜାତି ଲୁକେ ବାହାରେ ରଖ ବୋଲି କହିଲେ ମୋତେ, ବାକି ମୋର ବାପାକେ ମୁଇଁ ବି ଭଲ୍ କରବାର୍କେ ଚାହୁଁଛେ, କିନ୍ତୁ ଆର୍ଥିକ ସ୍ଥିତି ତ ମୋର ଠିକ୍ ନାଇଁନ। ହଁ ମୋର ମାଆର ତ ସେ କ୍ୟାନ୍ସର୍ ଥିଲା ତାଙ୍କର, ମୋର ବାପା ବି ବହୁତ ଚେଷ୍ଟା କଲେ ବଞ୍ଚାବାର୍କେ, ତାଙ୍କର ଉଦ୍ୟମ ଜାରି ରଖିଥିଲେ, ମୋର ଆମର ଜମିବାଡ଼ି ଯାହା ଥିଲା ସେ ଲଗେଇ ପକେଇ କରି ବିକିଥିଲେ, ଭଲ୍ ନି ହେଇପାରିଲେ, ତାପରେ ମୋର ମା ଖରାପ ହେଇଗଲେ। ହଁ ସିଓର ମୋର ବାପାକେ ଭଲ୍ କରବାର ଉଦ୍ୟମ କରୁନ୍, ଆପଣମାନଙ୍କୁ ମୁଇଁ ଜୁହାର କରୁଛେ ସଂକଳ୍ପ ପରିବାରକେ, ମୋର ତ କିଛି ନାଇଁନ, ଆପଣମାନେ ମୋର ସାହା ଭରସା ହଉନ। ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ମୁଁ ଗତକାଲି ଖବର ପାଇଲି ଯେ ସହଲା ବ୍ଲକ ପେଟୁପାଲି ଅଞ୍ଚଳରେ ଗୋଟେ ବ୍ୟକ୍ତି ଅଛନ୍ ଯିଏକି ତାଙ୍କୁ ହରି ବରିହା ତାଙ୍କ ନାଁ, ତାଙ୍କୁ କିଛି ଦିନ ପୂର୍ବରୁ କୁକୁର ଚାବି ଦେଇଥିଲା, ଆର୍ ତାଙ୍କୁ ଚିକିତ୍ସା କଲା ପରେ ବି ସେ ଭଲ ନାହିଁ, ଆଉ ଯେମିତିଲେ ତାଙ୍କର ଗୋଡ଼ରେ କୀଟ ହେଇଗଲି, ତାଙ୍କୁ ଆଣିକରି ଗାଁ ଆଉ ଜାତିର ବାସନ୍ଦ ଯୋଗୁଁ ତାଙ୍କୁ ଆଣିକରି କ୍ଷେତେ ଛାଡ଼ି ଦେଇଛନ୍, ଭାଟେନ୍ ଡୁଙ୍ଗୁରୀ ପେଟୁପାଲି ଭାଟେନ୍ ଡୁଙ୍ଗୁରୀ ରାସ୍ତାରେ ଗୋଟେ କ୍ଷେତେ ଛାଡ଼ି ଦେଇଛନ୍, ଆଉ 20 ମାରିକି ଜୋରି ତ୍ରିପାଲ ଟାଣିକି ତାଙ୍କୁ ରଖିଦେଇଛନ୍। ବହୁତ ଦୁଃଖର ବିଷୟ, ଘଟଣାସ୍ଥଳ ଯେତେବେଳେ ଆସିକି ଦେଖିଲି ତାଙ୍କର ଗୋଡ଼ ଫୁଲି ଯାଇଛି, ଚାଟି ମକରା ଲାଗିଯାଇଛନ୍, ସେ ଜାଗାରେ ପୋଚ ପାଣି ରକ୍ତ ବାହାରୁଛି, ଆଉ ଯେନ୍ଟା ମୁଇଁ ଶୁଣବାର୍ ଲାଗି ପାଇଲି ଇହାଦେ ଗାଁ ଜାତି କୁପ୍ରଥାର ବଶବର୍ତ୍ତୀ ହେଇକରି ଗୋଟେ ଅସହାୟ ପିଲା, ଯେନ୍ ବାପାର ଗୋଟେ ପିଲା, ସେ ପିଲାକେ ସେମାନେ ବାଧ୍ୟ କରିଛନ୍ ତାକୁ ଘରୁ ବାହାରେ ରଖ୍ବାର୍ ଲାଗି, ଆଉ ତାର ସେ ତାର ବାପାର ସାଙ୍ଗେ ରହିବାର୍ ଲାଗି ଚାହୁଁଥିଲେ ବି ନିଜର ଇଚ୍ଛା ଥିଲେ ବି ସେ ରହିବାର୍ ଲାଗି ରହି ନପାରି। ବିଜ୍ଞାନ ଏତ୍କି ଆଗ୍କେ ଗଲେ ବି ଗାଁମାନଙ୍କେ ଯେନ୍ କୁପ୍ରଥା ରହିଛେ, କୁସଂସ୍କାର ରହିଛେ, ଅନ୍ଧବିଶ୍ୱାସ ରହିଛେ, ସେ ଅନ୍ଧବିଶ୍ୱାସରେ ଆଜି ଗୋଟେ ବାପାକୁ ତାର ପୁଅକୁ ଅଲଗା କରିଦେଇଛେ, ଆଉ ସେ ପିଲା ନିଜର ବାପା ଯେନ୍ଟାକି ତାକୁ ଜନ୍ମ ଦେଇଛନ୍ ତାଙ୍କର ଲାଗି କିଛି କରବାର ଲାଗି ସେ ଉଦ୍ଦେଶ୍ୟ ରଖିଥିଲେ, ଭାବନା ରଖିଥିଲେ ବି କରି ନ ପାର୍ବାର, ତାର ଆଖି ଛଲ ଛଲ ହେଇଯାଉଥିଲା, ପାଣି ବାହାରି ଯାଉଥିଲା, ଯେନ୍ଟା ଦେଖିକିରି ମୋତେ ବହୁତ ଦୁଃଖ ଲାଗିଥିଲା। ଆଉ ଗୋଟେ ସମସ୍ୟା ଯେନ୍ଟା ଶୁଣବାର୍ ଲାଗି ପାଇଲି, ସେ ବୁର୍ଲାରୁ ଧାର ଉଧାର କରିକିରି 10,000 ଟଙ୍କା କରଜ କରିକି ତାର ବାପାକେ ଟ୍ରିଟମେଣ୍ଟ କରିକିରି ଆଣିଥିଲା, ଆଉ ତାର ବାପାର କିଛି କୀଟ ହେଇଥିଲେ ବୋଲିକିରି ଗାଁ ଲୋକ ତାଙ୍କ ଜାତିର ଲୋକ ତାଙ୍କୁ ବାଧ୍ୟ କରିଥିଲେ, ଆଉ ତାଙ୍କୁ ଜାତିରୁ ବାସନ୍ଦ କରିଦେଇଥିଲେ, ଗୋଟେ ମେଲଛା ଯେନ୍ଟାକି 10,000 ଟଙ୍କା ଖର୍ଚ୍ଚ କରି ଗୋଟେ ମେଲଛା ସେ ମାଂସ ଭାତ ଖାଇବାର୍କେ ଦେଲା ପରେ ଯେ ତାକେ ଜାତିରେ ମିଶେଇଥିଲେ, ଆଉ ତାର ବାପାକେ ଘରୁ ବାହାରେ ରଖିବ ବୋଲିକି ବାଧ୍ୟ କରିଥିଲେ, ଯେନ୍ଟା ଲାଗି ସେ ପିଲା ଆସିକରି ଆଜି ଜଙ୍ଗଲରେ ତାର ବାପାକେ ଛାଡ଼ିଦେବା ବୋଲି ବାଧ୍ୟ ହେଇଛି। ଗୋଟେ ପଢ଼ା ପିଲା ଯିଏକି +2 ପାସ୍ କରିଛେ, ତାର ରୋଜଗାର କହିଲେ ପେପର ବିକୁଛେ, ସେ ସକାଳୁ 3-4 ବଜେ ଉଠିକିରି ସାଇକେଲରେ ଘର ଘର ବୁଲିକିରି ପେପର ବାଣ୍ଟୁଛି, ଆର୍ ଯେନ୍ 2 ପଇସା ରୋଜଗାର କରୁଛି ସେଥି ତାର ବାପାର ଟ୍ରିଟମେଣ୍ଟ କରବାର ସାଙ୍ଗେ ତାର ବହୁତ କିଛି ସେ ଆଶା ରଖିଥିଲା, କିନ୍ତୁ ସେ ଆଶାକେ ଚୁରମାର କରିଦେଇଛନ୍, ଆଜି ଅନ୍ଧବିଶ୍ୱାସର ବଶବର୍ତ୍ତୀ ଗାଁର ଲୋକ ତାଙ୍କର ଜାତିର ଲୋକ, ଆଉ ତାହାକେ ଧାର କରଜ କରିକିରି ସେ ତାକେ ଜାତିରେ ଜାତି ପ୍ରଥା ନାଁରେ କୁସଂସ୍କାର ନାଁରେ ତାକେ ଆଜି ବାଧ୍ୟ କରିଦେଇଛନ୍, ଆହୁରି ବୋଝ ଉପରେ ଲଲିତା ବିଡ଼ା ତାର ଉପରେ ଲଦି ଦେଇଛନ୍। ଖବର ପାଇକିରି ଆଜି ଆମେ ଯାହାକୁ ଯେତେବେଳେ ପହଞ୍ଚିଛୁ, ଚିକିତ୍ସା କ୍ଷେତ୍ରରେ ସଂକଳ୍ପ ପରିବାର ଆଗରୁ ବହୁତ କିଛି ତାର କରିଆସିଛି, ଆଉ ଆମର ସବୁବେଳେ ଆଶା ରହିଥାଏ ଅସହାୟଙ୍କ ପ୍ରତି ସହାୟତା ଯୋଗାଇ ଦେବାର ଆମର ଗୋଟେ ଏମ୍ ରହିଛି, ଆଉ ଆଜି ଆମେ ତାଙ୍କୁ ନେଇକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ନେଇକି ଯିବୁ, ସେଥିରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯିବ, ଡକ୍ଟର ଯାହା ପ୍ରତି ପରାମର୍ଶ ଦେବେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଆଗକୁ ତାଙ୍କୁ ପୂର୍ଣ୍ଣ ଚିକିତ୍ସା ଯୋଗାଇ ଦିଆଯିବ। ହରି ବରି ଆଜ୍ଞା, ପେଟୁପାଲି ଆଜ୍ଞା, କୁକୁର ଚାପି ହେଇଛି ମୋର ଗୁଡ଼େ, ଏ ଝାଡ଼ା ହେଲା ବାଟେ ମୋର ପୁଅ ଛାଡ଼ିଦେଲା, ଏଇନା ଆରୁ ଏଇନା ଅଛେ, ଆଉ ଟିକେ ପୁଅ ଟିକେ ହେଇଗଲାନ ଆଜ୍ଞା, ନେତ ବୋଲେ ଡାକ୍ତରଖାନା ଟିକେ ଯେତି ଖ୍ୟାତି ଗରିବ ଲୋକ ଆଜ୍ଞା, ଘରକେ ନି ନେବାର ଆଜ୍ଞା, ଏଇନା ଅଛେ ମୁଇଁ ଖାଲି କାଣା ବୋଲିକି ଆଣିଲେ ଅଛେ ନେଲି, ଏ ଟିକେ ବାଇଜ୍ କଲେ ଗାଁ ଲୋକେ ବୋଲିକରି କରିବେ ବୋଇଲେ ଆର୍ ଛାଡ଼ିଗଲା ଏଇନ।
ଝାଡ଼ା ଜିମା ଜଲା ଛାଡ଼ି ହେଲା ଇନ ଆଜ୍ଞା ଅନ୍ୟ ନେବା ଗୋଡ଼ ପୁରା ହତା ହେଇଗଲାନ ପୋକ ହେଇକରି ପୁଜ ବାହାରୁଛେ ଗୋଡ଼ ଫୁଲୁଛେ ଆଜ୍ଞା ନି ଛାଡ଼ବାର କରିବି ଲୋକ ନି ପାର୍ବାର ଏକ୍ସି ରେକ୍ସି ଚାଲୁଛେ ଆଜ୍ଞା ରଙ୍ଗି ରଙ୍ଗି ଯାଉଛେ ଗାଁ ଲି ଖରାପ ଭାବେ କୀଟ କୁଟା ହେଇଯିବା ବୋଇଲେ ଖରାପ ଭାବିଲି ହେଲାନ 15-20 ଦିନ ଆଜ୍ଞା ଆଜ୍ଞା ଗୋଡ଼ ବହୁତ ଦର ହେଉଛି ଚିକିତ୍ସା କରେ ଟିକେ ବାଞ୍ଚିଛି ଗୋଡ଼ ହାଡ଼ି ରଥିପି ଯାଉଛି ଆଜ୍ଞା ଗରିବ ଲୋକ ନହେଲେ ନି ବାଞ୍ଚେ ଆଜ୍ଞା ଚାଲି ରଙ୍ଗି ରଙ୍ଗି ଯାଉଛେ।